ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବାହାଘର ଚାଲିଥିଲା ବେଳେ ହାତରେ କୁରାଢ଼ୀ ଧରି ଗୋଟିଏ ହାତରେ କୁରାଢ଼ୀ ଆଉ ଗୋଟିଏ ହାତରେ ସିନ୍ଦୁର ଦେଇଛନ୍ତି ପ୍ରେମିକ କନ୍ୟାଙ୍କ ମଥାରେ। ଘଟଣାଟି ବିଲକୁଲ ଆପଣଙ୍କୁ ଫିଲ୍ମ ଭଳିଆ ଲାଗୁଥିଲେ ମଧ୍ୟ ଟୋଟାଲି ସତ। ବୁଧବାର ଦିନ ରାତି 10ଟା ବେଳେ ବାହାଘର ଚାଲିଥିଲା ବେଳେ ଯେତେବେଳେ ବାହାଘର ଚାଲିଛି, ବରମାଳା ପାଇଁ ବରକନ୍ୟା ଉପରକୁ ଯାଇଛନ୍ତି ଷ୍ଟେଜ୍ ଉପରକୁ, ସେତେବେଳେ ହିଁ ଯେଉଁ କନ୍ୟା ରହିଥିଲେ ତାଙ୍କର ପ୍ରେମିକା ଗୁଲୁ ଆସିକି ଗୋଟିଏ ହାତରେ କୁରାଢ଼ୀ ଆଉ ଗୋଟିଏ ହାତରେ ସିନ୍ଦୁର ଦେଇଛନ୍ତି କନ୍ୟାର ମଥାରେ। ଏହା ଦେଖି ଯେଉଁ ବସିଥିଲେ ଲୋକମାନେ ତାହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାରଣ ଏମିତି ଗୁଲୁ କରିବ କେବେ ବି କେହି ଭାବିନଥିଲା। ଜଣେ ପ୍ରେମିକ ଏମିତି ବାହାଘର ଚାଲିଥିଲା ବେଳେ ଏମିତି ତୁମୂଳକାଣ୍ଡ ଘଟାଇବ କେହି କେବେ ଭାବିନଥିଲା। ବରଘର ଲୋକ ଆଶ୍ଚର୍ଯ୍ୟ ହୋଇ ଚକିତ ହୋଇଯାଇଛନ୍ତି। ସଙ୍ଗେ ସଙ୍ଗେ ଯେଉଁ ରହିଥିଲେ କନ୍ୟା ଘର ଲୋକ ସଙ୍ଗେ ସଙ୍ଗେ ତାଙ୍କର ସେ ଯେଉଁ ଗୁଲୁ ପ୍ରେମିକ ଥିଲେ ଗୁଲୁ ସଙ୍ଗେ ସଙ୍ଗେ ତାଙ୍କୁ ମରାପିଟା ମଧ୍ୟ କରିଥିଲେ ସେଇ ବର ଲୋକଙ୍କ ଆଗରେ। ସଙ୍ଗେ ସଙ୍ଗେ ପୋଲିସ ମଧ୍ୟ ଆସିକି ପହଞ୍ଚିଥିଲା। ପୋଲିସ ପହଞ୍ଚିଲା ପରେ ଗୁଲୁକୁ ନେଇଯାଇଥିଲା। ସେତେବେଳକୁ ଗୁଲୁ ବହୁତ ଖଣ୍ଡିଆ ଖବର ତାକୁ ମରାହେଇକି କରାଯାଇଥିଲା, କାରଣ ଯେତେବେଳେ ବାହାଘର ଚାଲିଥିଲା ଗୁଲୁ ଏମିତି ତୁମୂଳକାଣ୍ଡ ଘଟାଇଥିଲା, ଗୋଟେ ହାତରେ କୁରାଢ଼ୀ ଆଉ ଗୋଟେ ହାତରେ ସିନ୍ଦୁର ଦେଇଥିଲା କନ୍ୟାର ହାତରେ, ବରମାଳା ଅଦଳ ବଦଳ ଚାଲିଥିଲା ବେଳେ। ଏଇ ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ଆଗରୁ ଥିଲା ସତ, କିନ୍ତୁ ଝିଅ ରାଜି ନଥିଲେ ଗୁଲୁକୁ ବିବାହ କରିବା ପାଇଁ। ତେଣୁ ଯେତେବେଳେ ଗୁଲୁକୁ ଜଣାପଡ଼ିଥିଲା ବାହାଘର ଅଲଗା ଜାଗାରେ ହେଉଛି, ସେତେବେଳେ ପହଞ୍ଚି ଯାଇଥିଲା କୁରାଢ଼ୀ ଧେଇନି, ତାର ଯେଉଁ ମାନେ କୁରାଢ଼ୀ ଧରି ପଳାଇ ଆସିଥିଲା, ଅଲଗା କେହି ଆକ୍ରମଣ କଲେ ସେ କିଛି ବି କରିବ, ତାହା ସହିତ ଜବରଦସ୍ତ ସିନ୍ଦୁର ଦେଇଥିଲା କନ୍ୟାର ମଥାରେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ମାନେ ଯେଉଁ ଗୋଟେ ଝିଅ ବାହାଘର କରୁଛି, ଗୋଟେ ବାପ ମାନେ ଏମିତି ହଠାତ୍ ତା'ର ବାହାଘର ଭାଙ୍ଗିଯିବା କି ମାନେ ବହୁତ କଷ୍ଟଦାୟକ, କାରଣ ଯେତେବେଳେ ଗୁଲୁ ଏମିତି ତୁମୂଳକାଣ୍ଡ କରିଥିଲା ସେତେବେଳେ କନ୍ୟା ଘର ଲୋକ ରାଜି ହୋଇନଥିଲେ, ଆଉ କନ୍ୟାକୁ ମାନେ ବର ଘର ଲୋକ ରାଜି ହୋଇନଥିଲେ ଆଉ କନ୍ୟାକୁ ଘରକୁ ନେଇଯିବା ପାଇଁ। ତେଣୁ ବହୁତ ବୁଝାସୁଝା ପରେ, ରାତି ସାରା ବୁଝାସୁଝା ଆଲୋଚନା ଚାଲିଲା ପରେ ପଛରେ ହିଁ ରାଜି ହୋଇଥିଲେ। ତା'ପରେ ଯେଉଁ ରୀତିନୀତି ଥାଏ ସେହି ଅନୁସାରେ ହିଁ ବାହାଘର ହୋଇଥିଲା। ବାହାଘର ପରେ ହିଁ କନ୍ୟା ଯାଇଥିଲା ବରର ଘରକୁ। ତ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି, ଏଠି ଏକତରଫା ପ୍ରେମ ନା ଅଲଗା କିଛି କାରଣ ରହିଛି, ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।